ଦାରିଦ୍ରତାର ଅଟ୍ଟହାସ୍ୟରେ ଅସହାୟ ପ୍ରଦୀପ ଦାସ, ଦରିଦ୍ରତାର ଦାରୁଣ ଦୁଃଖ, ଅସହାୟତାର କଷ୍ଟ ଓ ରୋଗର ଭୟ ଭିତରେ ଚାଲିଛି ଆଜିର ମଣିଷ ପ୍ରଦୀପ ଦାସ। ପ୍ରଦୀପଙ୍କ ଘର ଜଗତସିଂହପୁର ମୁଖ୍ୟ ସହରରୁ ମାତ୍ର 8 କିଲୋମିଟର ଦୂରରେ ଥିବା ଖଇରଙ୍ଗ ଗ୍ରାମ ପଞ୍ଚାୟତର ନାଗାମଠ ଗ୍ରାମରେ। ପ୍ରଦୀପ ଦାସଙ୍କ ପରିବାର ସଦସ୍ୟ କହିଲେ ତାଙ୍କ ବାପା କୈଳାସ ଦାସ, ମା ଚାରୁଲତା ଦାସ, ସ୍ତ୍ରୀ ମାମିନା ଦାସ, ଦୁଇ ଝିଅ ଶୁଭସ୍ମିତା ଓ ବିଦୁସ୍ମିତା। ଏମିତି 6 ଜଣଙ୍କୁ ନେଇ ସଂସାର ଚଳାଇବାକୁ ପଡ଼େ ଏକା ପ୍ରଦୀପ ଦାସଙ୍କୁ। ସେଥିରେ ପୁଣି ବାପା ମାଆଙ୍କ ରୋଗ ପାଇଁ ମେଡିସିନର ଖର୍ଚ୍ଚ, ଏ ସବୁ ଭିତରେ ତାଙ୍କୁ ଯେମିତି ମାନସିକ ଚାପରେ ପକାଇଛି, ସେ ବର୍ତ୍ତମାନ ମାନସିକ ଚାପ ରୋଗରେ ଆକ୍ରାନ୍ତ। ତା ଭିତରେ ପୁଣି ଘରର ସମସ୍ୟା, ଗୋଟିଏ ଘରେ ରହିବାକୁ ପଡ଼ିଥାଏ 6 ଜଣ ସଦସ୍ୟଙ୍କୁ, ସେହି ଘରେ ରୋଷେଇ ଖାଇବା ଶୋଇବାକୁ ପଡ଼ିଥାଏ ଉକ୍ତ ପରିବାରବର୍ଗଙ୍କୁ। ଏକା ପ୍ରଦୀପ ଦାସ ଦିନ ମଜୁରିଆ କାମ କରି 6 ଜଣଙ୍କୁ ଚଳାଇବାକୁ ବହୁତ କଷ୍ଟ ହୋଇଥାଏ। ଏକା ପ୍ରଦୀପ ଦିନ ମଜୁରିଆ ଭାବେ କାମ କରି 6 ଜଣ ପ୍ରାଣୀ କୁଟୁମ୍ବକୁ ଚଳାଇବା ବହୁତ କଷ୍ଟ ହୋଇପଡ଼ିଥାଏ। ବେଳେ ଖାଇଲେ ଆଉ ବେଳେ ଉପାସରେ ରହିବାକୁ ପଡ଼ିଥାଏ। ସରକାରଙ୍କ ମାଳମାଳ ଯୋଜନା ଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସହାୟତାର ହାତ। ଏହି ଦରିଦ୍ର ପରିବାରର ଭଙ୍ଗା କୁଡ଼ିଆ ଘର, ଅସହାୟତା ଓ ରୋଗର ଭୟ ଯେମିତି ଏକ ପ୍ରକାର କଷ୍ଟଦାୟକ, ଦେଖିଲେ ଆଖିରୁ ଲୁହ ଝରି ଆସିବ। ପ୍ରଦୀପ ଦାସ ଆମ ପ୍ରତିନିଧିଙ୍କ ଜରିଆରେ ନିଜର ଦୁଃଖ ଓ ଅସହାୟତାକୁ ବର୍ଣ୍ଣନା କରିବା ସହ ନିଜ ପରିବାର ପାଇଁ ସରକାରଙ୍କଠାରୁ କିଛି ସହାୟତା ଓ ସାହାଯ୍ୟ ଆଶା କରିଛନ୍ତି ଓ ଆବାସ ଯୋଜନାରେ ଘର ଖଣ୍ଡିଆ ମିଳୁ ବୋଲି ଆକୁଳ ନିବେଦନ କରିଛନ୍ତି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ପର୍ଯ୍ୟମନା ପ୍ରଦୀପ ଦାସ, ବାପାଙ୍କ ନାଁ କୈଳାସ ଦାସ, ଖଇରଙ୍ଗ ଗ୍ରାମ ପଞ୍ଚାୟତ ଓଡ଼ିଶା ବାଟରୁ। ଆଜି ଯେଉଁ ଭଙ୍ଗାରେ ତୁମେ ପଡ଼ିକି ରହିଛ, କେମିତି କ'ଣ ତୁମେ ଚଳୁଛ ଆଦରେ, କେମିତି ଗୋଟେ ଘରେ ତୁମେ ବାପା ମାଆ ପିଲା ସହ କେମିତି ରହିପାରୁଛ? ଏଇ ତ ଆଉ ଘରଦ୍ୱାର ନାହିଁ, ଭଙ୍ଗାରେ ଏମିତି ଆଡ଼ଜଷ୍ଟ କରି ଚଳିବା କଥା ଆଉ। କେମିତି କ'ଣ ଚଳୁଛ? ବର୍ଷା ବର୍ଷା ହେଲେ ଭାଇ ଘର, ବଡ଼ବାପାଙ୍କ ଘର, ଏମିତି ରହିଯାଉଛୁ ଆଉ। ତାପରେ ତୁମେ କେଉଁ ସରପଞ୍ଚକୁ କହିନା, ସରପଞ୍ଚ କିଛି ସରପଞ୍ଚକୁ ବହୁତ ଥର ଅନୁରୋଧ କରିଛୁ, ପୂର୍ବତନ ସରପଞ୍ଚ ଯିଏ ନଥିଲେ, ଆଉ ସେ କହିଲେ ଆମେ ଚେଷ୍ଟା କରୁଛୁ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସଫଳ ହେଇନାହାନ୍ତି, ସବୁ ବିଫଳ ଚାଲିଛି। ଏବେ ସରପଞ୍ଚ ନୂଆ ହେଇଛି, ତୁମେ ତାଙ୍କୁ କହିଛ? ହଁ, ଯାଇଥିଲୁ, ଅନୁରୋଧ କରିଛି, ସେମାନେ ଭାଇକି କହିଛନ୍ତି ମୁଁ ଚେଷ୍ଟା କରୁଛି ଶୀଘ୍ର କରିବା ପାଇଁ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛି ଚେଷ୍ଟା କରାଯାଆନ୍ତା ଶୀଘ୍ର ଟିକେ। ମୁଁ ଆମେ ଶୁଣା ପାଉଛୁ ତମ ମାଆଙ୍କର ବାପାଙ୍କର ଭତ୍ତା ମିଳୁନି, ସେଇଟା ସତ? ଭତ୍ତା ତ ହେଇନି, କିନ୍ତୁ ସରପଞ୍ଚ ଯେଉଁ ପୂର୍ବତନ ସରପଞ୍ଚ ଥିଲେ ସେମାନେ ଖାଲି କହିଲେ ବୟସ ହେଇନି କିଛି କହିକି ଘୁଞ୍ଚେ ଘୁଞ୍ଚେ ଚାଲିଲେ। ତୁମେ କେମିତି ଚଳୁଛ, କେମିତି ବାପା ମାଆଙ୍କୁ ଚଳିକି ତୁମେ ଏମିତି, ତୁମେ ଏଇ ତୁମ ଦେହ ଖରାପ ଅଛି, ତୁମେ କେମିତି ଚଳଉଛ ତୁମେ ବାପା ମାଆଙ୍କୁ? ମାଆଙ୍କର ସେମିତି ଯାହା ଗୋଟେ ମଜୁରୀ ଆସୁଛି, ଦିନ ମଜୁରୀ କାମ ହେଉଛି, ଆଉ ସେଇ ମଜୁରୀ ଆଡ଼ଜଷ୍ଟ କରି ଚାଲିଛୁ। ତୁମେ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛ? ପ୍ରଶାସନକୁ ଏହା ଚାହୁଁଛି ଯେ ଯଦି ଦେଖିବି କିଛି ସହଯୋଗ କରିବେ, ଗୋଟେ ଘର ପଠାଇ କରିଛନ୍ତି ମାନା ଦାସ, ଖଇରଙ୍ଗ ପଞ୍ଚାୟତ ଆଉ ଓଡ଼ିଶା ଘର। ଆଜି ଯେଉଁ ଇଏ ଚାଳ ଘରେ ଶୋଇଲେ କେମିତି କ'ଣ, ସେମିତି କ'ଣ ତମ ହିସାବରେ ସେ କ'ଣ ଆଜି ହିସାବରେ ଦିଅର ହେବେ? ଆଉ ଚାଳ ଘରେ ଶୋଇଛନ୍ତି, ଆଉ ସେ ତ ଘର ଦ୍ୱାରା ମିଳିଲା ନାହିଁ, ସରକାର ତରଫରୁ ତ କିଛି ମିଳୁନାହିଁ, ଆଉ ସେ କ'ଣ କରିବେ? ସେ ତ ଗୋଟିଏ ଲୋକ ରୋଜଗାର କରିବ, ତାପରେ ଗୋଟିଏ ମୂଲ ଆଣିଲେ ବାପା ମାଆ ଦୁଇଟା ବୁଢ଼ା ବୁଢ଼ୀ ଦୁଇଟା ବସିଛନ୍ତି, ତାଙ୍କର ଦେହ ମୁଣ୍ଡ ଭଲ ମନ୍ଦ, ମାଇକିନା ଝିଅ ଦୁଇଟା, ତାଙ୍କର ପୁଣି ଦେହ ମୁଣ୍ଡ ଭଲ ମନ୍ଦ, ପୁଣି ପଢ଼ା ଖର୍ଚ୍ଚ, ସେ ତ ନିଜେ ରୋଗିଣା, ଦିନେ କାମ ଗଲେ ଦିନେ ରହିଲେ ଘରେ, ଆଉ ଦିନେ ମୂଲ ଥିଲେ ଦିନେ ମୂଲ ନାହିଁ, ଆଉ ସେ ପୁଣି କେମିତି କ'ଣ କରି ଚଳିବେ? ଆଉ ସରକାର ତରଫରୁ ତ କିଛି ମିଳିଲା ନାହିଁ, ଘର ବଖରା ବି ମିଳିଲା ନାହିଁ, ଆଉ ଯେଉଁ ଘର ବଖରାଇ ଚାଳ ଘର କୁଡ଼ିଆ ବଖରାଇ ପଡ଼ି କରିଛନ୍ତି, ଆଉ ସେଇଟା ତ ଖରା ପଇଲା, ବର୍ଷା ପଇଲା, ଆଉ ବର୍ଷା ଗଲେ ଛୁଆଙ୍କୁ ନେଇଗଲେ ଏଠି ଉଠେଇଦେଲେ, ବସେଇଦେଲେ, ବୁଢ଼ାବୁଢ଼ୀକି ଉଠେଇ ନେଇ ଆତା ପିଣ୍ଡାରେ ବସେଇଦେଲେ, ଆଉ ଦିନେ ତ ମାନେ କ'ଣ ଦିନେ ମୂଲ ଥିଲେ ଦିନେ ମୂଲ ନାହିଁ, ଯଦି ବେଳାଏ ଖାଲେ ବେଳାଏ ପଚାରିଲେ ସେମାନେ କ'ଣ ଘର ଦ୍ୱାରା କରିପାରିବେ? ତ ସରକାର ତରଫରୁ ତାଙ୍କୁ ଯଦି ଘର ବଖରାଟା ମିଳିଥାନ୍ତା, ସେମାନେ ହେଲେ ଟିକେ ଭଲରେ ଖୁସିରେ ରହିଥାନ୍ତେ, ଯେଉଁ ତାଙ୍କ ଶାଗ ପାଖ ଖେଳରେ ସେ ଟିକେ ଭଲରେ ରହିଥାନ୍ତେ ନା ନାହିଁ? ଆଜି ଯାଏ ତ ସରପଞ୍ଚକୁ ଜଣେଇ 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 ସେ ତ ଘର ବଖରା ତାଙ୍କୁ ଦେଲେ ନାହିଁ, ଆଉ ଏଇ ଯେଉଁ ନୂଆ ସରପଞ୍ଚ ହେଇଛନ୍ତି ତାଙ୍କୁ ତ କୁହାହେଇଛି, ଦେଖାଯାଉ କ'ଣ ହେଉଛି ଆଉ। ମୋର ଯୋଡ଼ି ସୁରେ ବି ତାଙ୍କର ମାନେ ରୋଗାଗ୍ରସ୍ତ, ତାଙ୍କ ପାଇଁ କିଛି ବ୍ୟବସ୍ଥା କିଛି ଆପଣ କଲେ ଆମେ ସେଥିରେ ଖୁସି ଅନୁଭବ କରିବୁ, କାରଣ ସେ ରୋଗ ଏକରେ ଶ୍ୱାସୀ ରୋଗ, ଦୁଇରେ ତାଙ୍କର ଗୋଟିଏ ବୋଲି ପୁଅ, କିଛି ଗୋଟିଏ ପିଲା ରୋଜଗାର କରିବ, 4-5 ପ୍ରାଣୀ ପୋଷିବ, ତାପରେ ତାଙ୍କର 2 ଝିଅ, କେମିତି କ'ଣ କରିବେ, କେମିତି କ'ଣ ସ୍ଥାୟୀ ରହିବେ, ତାଙ୍କୁ ଟିକେ ବ୍ୟବସ୍ଥା କରନ୍ତୁ, ମୋତେ ତାଙ୍କ ଘର ଦିଅନ୍ତୁ, ତାଙ୍କର ଭତ୍ତା କରିଦିଅନ୍ତୁ, ତାଙ୍କର କିଛି ନାହିଁ, ସେ ପୁରା ନିରାଶୟ। ସେ କେମିତି ଭଙ୍ଗା ଘରେ କେମିତି ରହୁଛନ୍ତି ଆପଣ ନିଜେ ଦେଖୁଛନ୍ତି, କ'ଣ କରିବେ? ତେଣୁକରି ଆମେ ତାଙ୍କୁ ଅନୁରୋଧ କରୁଛୁ ଆପଣଙ୍କୁ,
ତାଙ୍କୁ ଘର ପାଖରେ ଦିଅନ୍ତୁ। ବର୍ଷା ହେଲେ ସେ କେଉଁଠି କ'ଣ କିଣିବ? ବର୍ଷା ହେଲେ କେମିତି କ'ଣ ରହିବ? ଗୋଟିଏ ବୋଲି ପୁଅ ସେ ଏଡ଼େ ଶୁଣି ଗୁଞ୍ଜା ମାରିବ, ବାପା ମାଆଙ୍କୁ ଏଡ଼େ ଶୁଣି ରଖିବ, ତା ଘର ପିଣ୍ଡାରେ ତା ପିଣ୍ଡାରେ ଆ ଚାହିଁରେ ତା ଚାହିଁରେ ନେଇ ରଖିବ, ସେଟା କ'ଣ ଆପଣଙ୍କୁ ଭଲ ଲାଗିବ? ମୋର ପରିଚୟ ଦିଅନ୍ତୁ। କୈଳାସ ଦାସ ଘର ପୁରୁଣା କ'ଣ ତମେ ଭଗାଙ୍ଗରେ କେମିତି ରହୁଛ? କ'ଣ କରିବା ଆଜ୍ଞା, ଯେମିତି ରହୁଛୁ ପୁଅ ବୋହୁ ନାଚୁଣି ଦୁଇଟା ଆଉ ବୁଢ଼ୀ ଏମିତି ଏମିତି ରହିବ। ତମର ଭତ୍ତା ମିଳିନି? ନା, କିଛି ଭତ୍ତା କରିନାହାନ୍ତି। ତମେ କାହାକୁ ସରପଞ୍ଚ ଜଣେଇନ? ଜଣେଇଥିଲି, ସେ କହିଲେ ଟିକେ ବୟସ କମ୍ ଅଛି। ବୟସ କମ୍ ଅଛି, ତମ ଦେହ ଖରାପ, ତମେ ନଇଁ ଗଲ ହିଁ, ତମକୁ ଭତ୍ତା ନେଇନାହାନ୍ତି? ନା। ତମ ସ୍ତ୍ରୀକି ମିଳିଯାଇଛି? ଏମିତି ମୌଲା ଦାଦା। ହଁ, ତମେ ଏଇ ଭଙ୍ଗାରେ କେମିତି ରହୁଛ? କ'ଣ କରିବା ଆଜ୍ଞା, ଯାହା ଅଛି ଭାବୁଛି, ସରକାର ତ କିଛି ଦେଉନାହାନ୍ତି, ଏମିତି ଚାଲିଛୁ।